ಸಿದ್ದೇಶ್ವರ ಶಿಂಚರ ಶಿವ ಶಂಕರ ಹರ ಹರ ಶಂಕರ ಜಯ ಜಯ ಶಂಕರ. ಆಸಂತಾ ಕಾಲಿ ಮಹಾಶಿವರಾತ್ರಿ, ಜಾಣಂತು ಮಹಾದೇವಙ್କୁ କିପରି ପୂଜା କଲେ ସେ ହୁଅନ୍ତି ସନ୍ତୁଷ୍ଟ। ମହାଶିବରାତ୍ରି ହେଉଛି ହିନ୍ଦୁ ଧର୍ମର ଏକ ବିଶେଷ ପର୍ବ। ମୁଖ୍ୟତଃ ଶୈବ ଧର୍ମରେ ପ୍ରତ୍ୟେକ ସୋମବାର ପ୍ରତ୍ୟେକ ଚତୁର୍ଦ୍ଦଶୀ ଭଗବାନ ଶିବଙ୍କ ପାଇଁ। ହେଲେ ଭକ୍ତମାନେ ଶିବରାତ୍ରିକୁ ସମ୍ପୂର୍ଣ୍ଣ ଅପେକ୍ଷା କରି ରହନ୍ତି। ଏଥର ମହାଶିବରାତ୍ରି ଆସନ୍ତା କାଲି ଅର୍ଥାତ୍ ମାର୍ଚ୍ଚ 1, 2022 ମଙ୍ଗଳବାର ଦିନ ସକାଳ 3:16 ଆରମ୍ଭ ହେଉଛି। ଏହି ପବିତ୍ର ଦିନରେ ରୁଦ୍ରାଭିଷେକ କଲେ ସମସ୍ତ ଇଚ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଭକ୍ତ ଯାହା ଯାହା ମାଗେ ତାହାକୁ ଭଗବାନ ଶିବ ଆନ୍ତରିକତାର ସହିତ ଦିଅନ୍ତି। ଏହା ସହିତ ଶିବଲିଙ୍ଗ ଉପରେ ବିଶେଷ ଜିନିଷ ପ୍ରଦାନ କଲେ ବିଭିନ୍ନ ପ୍ରକାରର ରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା ମହାଶିବରାତ୍ରିରେ ଶିବଙ୍କୁ କିପରି ପୂଜା କରାଯାଏ, ଏହି ମହାଶିବରାତ୍ରିରେ କଣ କରିବା ଉଚିତ ଓ କଣ କରିବା ଅନୁଚିତ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶିବଲିଙ୍ଗରେ ବେଲପତ୍ର ଚଢ଼ାନ୍ତୁ, କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। ସେହିପରି ଶିବଲିଙ୍ଗରେ ପ୍ୟାକେଟ କ୍ଷୀର ଦିଆଯିବା ଉଚିତ ନୁହେଁ। ଆପଣ କ୍ଷୀର ଖୋଲି କୌଣସି ପାତ୍ରରେ ଭଗବାନଙ୍କୁ ଅର୍ପଣ କରିପାରିବେ। ଭଗବାନ ଶିବଙ୍କୁ କେବଳ ଥଣ୍ଡା କ୍ଷୀର ଅର୍ପଣ କରନ୍ତୁ। ଏହା ସହିତ ଭଗବାନ ଶିବଙ୍କୁ ଭୁଲରେ ସୁଦ୍ଧା ଚମ୍ପା ଫୁଲ ଅର୍ପଣ କରନ୍ତୁ ନାହିଁ। ସେହିପରି ଭଙ୍ଗା ଚାଉଳ କିମ୍ବା ଛିଣ୍ଡା ଯାଇଥିବା ବେଲପତ୍ର ଶିବଙ୍କୁ କେବେ ବି ଦିଆଯିବା ଉଚିତ ନୁହେଁ। ଶିବଲିଙ୍ଗରେ ସଦା ସର୍ବଦା ଥଣ୍ଡା ଜିନିଷ ପ୍ରଦାନ କରନ୍ତୁ। ମନେ ରଖନ୍ତୁ, ଶିବଲିଙ୍ଗରେ ଗରମ ପାଣି ମଧ୍ୟ କେବେ ଦିଆଯିବା ଉଚିତ ନୁହେଁ। ଭଗବାନ ଶିବଙ୍କୁ ସର୍ବଦା ଥଣ୍ଡା ପାଣି କିମ୍ବା ଥଣ୍ଡା କ୍ଷୀର ପ୍ରଦାନ କରନ୍ତୁ। ତେବେ ବର୍ତ୍ତମାନ ଜାଣିବା କିପରି କରିବା ଆବଶ୍ୟକ। ଶାସ୍ତ୍ର ଅନୁଯାୟୀ ଶିବଲିଙ୍ଗ ଉପରେ ପଞ୍ଚାମୃତକୁ ପ୍ରଥମେ ଦିଆଯିବା ଉଚିତ। ଏହା ଭଗବାନଙ୍କୁ ଉତ୍ସର୍ଗ କଲେ ସେ ସନ୍ତୁଷ୍ଟ ହୁଅନ୍ତି। ମହାଶିବରାତ୍ରି ଦିନ ଯିଏ 4 ପ୍ରହର ପୂଜା କରେ ତା ଉପରେ ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରଥମ ପ୍ରହର ଭୋଳାନାଥଙ୍କୁ ପାଣିରେ, ଦ୍ୱିତୀୟ ପ୍ରହରରେ ଦହି, ତୃତୀୟ ପ୍ରହରରେ ଘିଅ, ଚତୁର୍ଥ ପ୍ରହରରେ ମହୁ ପ୍ରଦାନ କରାଯାଏ, ଯାହାଦ୍ୱାରା ଶିବ ସନ୍ତୁଷ୍ଟ ହୁଅନ୍ତି।